5, 4, 3, 2, 1, engage. ଭାରତର ସ୍ୱାଧୀନତା ସଂଗ୍ରାମର ମୂଳଦୁଆ ପଡିଥିଲା ଓଡ଼ିଶାର ଖୋର୍ଦ୍ଧା ମାଟିରୁ। ବୀର ଜୟୀ ରାଜଗୁରୁ ଇଂରେଜଙ୍କ ଅଧୀନତା ସ୍ୱୀକାର ନ କରି ଦେଇଥିଲେ ନିଜ ପ୍ରାଣର ବଳିଦାନ। ତାଙ୍କର ଏହି ବଳିଦାନରେ ଉଦ୍ବୁଦ୍ଧ ହୋଇ ଆଜକୁ 202 ବର୍ଷ ପୂର୍ବେ ବ୍ରିଟିଶ ରାଜ ବିରୁଦ୍ଧରେ ପାଇକ ଯୋଦ୍ଧା ବକ୍ସି ଜଗବନ୍ଧୁ ଆରମ୍ଭ କରିଥିଲେ ଦେଶର ପ୍ରଥମ ସଂଗଠିତ ସଶସ୍ତ୍ର ସଂଗ୍ରାମ ପାଇକ ବିଦ୍ରୋହ। ବକ୍ସିଙ୍କ ବ୍ୟତୀତ ଏହି ସଂଗ୍ରାମରେ ବଳିଦାନ ଦେଇଥିଲେ କୃତିବାସ ପାଠଶାଣୀ, ମାଧବ ଚନ୍ଦ୍ର ରାଉତରାୟ, ପିଣ୍ଡିକି ବାହୁ ବଳେନ୍ଦ୍ର, ଏମିତି କେତେ ବୀର ପାଇକ। ପାଇକ ବିଦ୍ରୋହ ସ୍ମୃତିରେ କେନ୍ଦ୍ର ସରକାର ଖୋର୍ଦ୍ଧାର ବରୁଣେଇ ଠାରେ ସ୍ଥାପନା କରୁଛନ୍ତି ପାଇକ ବିଦ୍ରୋହ ସ୍ମାରକୀ, ଯାହା ଶତାବ୍ଦୀ ଶତାବ୍ଦୀ ଧରି ପାଇକର ବୀରତ୍ୱର ଗାଥାକୁ ପହଞ୍ଚାଇବ ଆଗାମୀ ପିଢ଼ି ପାଖରେ। ପାଇକ ବିଦ୍ରୋହ ସ୍ମାରକୀ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିବେ ମାନନୀୟ ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦ। 8 ଡିସେମ୍ବର, ସ୍ଥାନ ବରୁଣେଇ, ଖୋର୍ଦ୍ଧା।